ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ସମ୍ମିଳନୀକୁ ଉଦ୍ଯାପିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ନୀତିକୁ ପ୍ରଶୟ ଦିଆଯିବ ନାହିଁ, ଟପ୍ ଡାଉନ୍ ଏବଂ ବଟମ୍ ଅପ୍ ମଡେଲ ସରକାର କାର୍ଯ୍ୟକାରୀ କରୁଛନ୍ତି। ପୂର୍ବ ସରକାରରେ କେବଳ କେରାଣ୍ଡି ମୌରାଳି ଧରାଯାଉଥିଲେ, ଏବେ ଭାକୁର ସେଉଳ ମଧ୍ୟ ଧରା ପଡ଼ିଲେଣି। ଆଗାମୀ ଦିନରେ କୁମ୍ଭୀର ତିମି ବି ପଡ଼ିବେ। ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଲୋକଙ୍କର ଅଭିଯୋଗ ହେଉଛି ସମସ୍ୟାର ଠିକ୍ ଭାବରେ ସମାଧାନ କରାଯାଉନାହିଁ, ପ୍ରଶାସନ କଚ୍ଛପ ଗତିରେ ଚାଲେ ବୋଲି ଧାରଣା ରହିଛି। ଲୋକଙ୍କ ଧାରଣାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନାଗରିକ ଏବଂ ପ୍ରଶାସନ ଭିତରେ ଗ୍ୟାପ୍ ଦୂର କର। ସାମାଜିକ ସଂଗଠନକୁ ପ୍ରଶାସନ ସହିତ ସମ୍ପୃକ୍ତ କରାଇପାରିଲେ ପ୍ରଶାସକ ଆହୁରି କ୍ରିୟାଶୀଳ ହେବେ। ମନ୍ତ୍ରୀ ସଚିବଙ୍କ ଭିତରେ ଘନିଷ୍ଠତା ବଢ଼ିଲେ ସମସ୍ୟା ତୁରନ୍ତ ସମାଧାନ ହେବ। ଅଧିକାରୀମାନଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କଠାରୁ ଏ ବ୍ୟବସ୍ଥା ଜାଣିଲି। ମୁଁ ବି ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ଼ ଦେଉଛି। ନଭେମ୍ବର ବୈଠକରେ ରିପୋର୍ଟ କାର୍ଡ଼ ଦେବାକୁ ପଡ଼ିବ। ଅଧିକାରୀମାନଙ୍କଠାରୁ ମଧ୍ୟ ଆକାଉଣ୍ଟେବଲ୍ ନେବାକୁ ପଡ଼ିବ। ମୁଁ ବିଭିନ୍ନ ମଞ୍ଚରେ କହିଛି ଯେ ଦୁର୍ନୀତିକୁ କୌଣସି ସ୍ତରରେ କୌଣସି ପ୍ରକାରରେ ପ୍ରଶୟ ଦିଆଯିବ ନାହିଁ। ଦୁର୍ନୀତି ନିବାରଣ ଯେ କେବଳ ଭୁବନେଶ୍ୱର ସଚିବାଳୟ କିମ୍ବା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ହୋଇପାରିବ ତାହା ନୁହେଁ। ଆପଣମାନେ ସମସ୍ତେ ନିଜ ନିଜ ସ୍ତରରେ ଦୁର୍ନୀତିକୁ ରୋକିବାରେ ସମର୍ଥ। ଦୁର୍ନୀତି ନିବାରଣ ପାଇଁ ସରକାର ଉଭୟ ମଡ଼େଲ ଯଥା ଟପ୍ ଡାଉନ୍ ତଥା ବଟମ୍ ଅପ୍ ମଡ଼େଲ ସରକାର ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ଦୁର୍ନୀତି ନିବାରଣ ନାଁରେ ଧର୍ମକୁ ଆଖିଠାର କଲା ଭଳି ପୂର୍ବ ସରକାରରେ କେବଳ କେରାଣ୍ଡି ମହୁରାଳିଙ୍କୁ ଧରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଦୁର୍ନୀତି ନିବାରଣ ଜଳରେ ବର୍ତ୍ତମାନ ମାଗୁର ଶେଉଳ ଭାକୁର ପଡ଼ିବା ଆରମ୍ଭ ହେଲେଣି। ଆଗାମୀ ଦିନରେ କୁମ୍ଭୀର ଏବଂ ତିମି ମଧ୍ୟ ପଡ଼ିବେ। ଏହି ବାର୍ତ୍ତା ସବୁ ସ୍ତରକୁ ଯିବା ଉଚିତ। ମୁଁ ଆହ୍ୱାନ କରୁଛି ଯେ ଆପଣମାନେ ମଧ୍ୟ ସେହି ପବିତ୍ର କାର୍ଯ୍ୟରେ ଭାଗିଦାରୀ ହୁଅନ୍ତୁ। ସାଧାରଣ ଜନତା ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ।